ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଶ୍ରୀ ଗଣେଶ ପୂଜା ବିଷୟରେ ଗୋଟିଏ 10 ଧାଡ଼ିଆ ରଚନା ଅଭ୍ୟାସ କରିବା। ପ୍ରଥମେ ଲେଖିବା, ଶ୍ରୀ ଗଣେଶଙ୍କ ପୂଜା ହିନ୍ଦୁମାନଙ୍କର ଏକ ପର୍ବ ଅଟେ ଏବଂ ଏହା ସାଧାରଣତଃ ବିଦ୍ୟାପୀଠମାନଙ୍କରେ ପାଳନ କରାଯାଏ। ଗଣେଶଙ୍କ ପୂଜା ସବୁଆଡ଼େ ପାଳିତ ହୁଏ, କିନ୍ତୁ ଯେତେକ ଦେଖିବ ବିଦ୍ୟାପୀଠ ବା ସ୍କୁଲ, କଲେଜ, ଏସବୁ ଜାଗାରେ ନିଶ୍ଚିତ ଭାବରେ ପାଳିତ ହୁଏ, କାରଣ ସେ ହେଉଛନ୍ତି ବିଦ୍ୟାଦାତା। ତେଣୁ ବିଦ୍ୟାପୀଠମାନଙ୍କରେ ପାଳନ କରାଯାଏ। ଶ୍ରୀ ଗଣେଶଙ୍କ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଗଣେଶ ପୂଜା କେବେ ପାଳନ କରାଯାଏ? ଭାଦ୍ରବ ମାସ, ଓଡ଼ିଆ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ପୂଜା ପୂର୍ବଦିନ ବିଦ୍ୟାଳୟକୁ ପରିଷ୍କାର କରି ରଙ୍ଗୀନ କାଗଜ ଏବଂ ଆଲୋକମାଳାରେ ସଜାଇ ଦିଆଯାଏ। ତାପରେ ଲେଖିବା, ପୂଜା ଦିନ ସକାଳୁ ପୂଜାରୀ ଆସି ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରନ୍ତି। ତୁମେମାନେ ଯିବା ଆଗରୁ ବା ଯିବା ସମୟରେ ଦେଖିବ, ଯିଏ ଗଣେଶଙ୍କର ପୂଜା କରନ୍ତି ତାଙ୍କୁ ଆମେ ପୂଜାରୀ କହୁ। ସେ ଆସନ୍ତି, ସେ ଜାଗାରେ ପାଣି ସିଞ୍ଚନ କରି, ଗଣେଶଙ୍କ ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରନ୍ତି। ପିଲାମାନେ ନୂଆ ପୋଷାକ ପିନ୍ଧି ଫୁଲ, ଫୁଲମାଳ, ଭୋଗ ପାଇଁ ଫଳମୂଳ ଇତ୍ୟାଦି ଧରି ଆସନ୍ତି। ଦେଖିଥିବ ପିଲାମାନେ, ତୁମେ ଏବଂ ତୁମର ସାଙ୍ଗମାନେ ଏସବୁ ଜିନିଷ ସବୁ ନେଇ ଆସିଥାନ୍ତି ଗଣେଶଙ୍କ ପାଇଁ। ଘଣ୍ଟ, ଘଣ୍ଟା ଆଦି ବାଦ୍ୟରେ ପୂଜାସ୍ଥଳ ଉଛୁଳି ଉଠେ। ଯେତେବେଳେ ପୂଜାରୀ ମନ୍ତ୍ର ପାଠ କରୁଥାନ୍ତି, ସେ ସମୟରେ ଶଙ୍ଖ ବାଜେ, ଘଣ୍ଟ ବାଜେ, ବାଜା ବା ମୃଦଙ୍ଗ ବାଜେ। ଏସବୁର ଶବ୍ଦରେ ପୂଜା ସ୍ଥାନ କୋଳାହଳମୟ ବା ମୁଖରିତ ହୋଇ ଉଠେ। ଶ୍ରୀ ଗଣେଶ ବିଘ୍ନ ବିନାଶକ ଓ ସିଦ୍ଧି ପ୍ରଦାୟକ ଏବଂ ବିଦ୍ୟାଦାତା ଅଟନ୍ତି। କୌଣସି କାର୍ଯ୍ୟରେ ଯେତେ ବାଧାବିଘ୍ନ ଆସିବ, ଯଦି ଆମେ ଗଣେଶଙ୍କୁ ସ୍ମରଣ କରିବା, ସେସବୁ ବାଧାବିଘ୍ନ ଦୂର ହୋଇଯିବ। ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସିଦ୍ଧି ବା ସଫଳତା ଦିଅନ୍ତି ଏବଂ ବିଦ୍ୟା ଦିଅନ୍ତି ଆମ୍ଭମାନଙ୍କୁ। ପୂଜା ଶେଷରେ ପିଲାମାନେ ଭକ୍ତି ସହକାରେ ପୁଷ୍ପାଞ୍ଜଳି ଦିଅନ୍ତି। ତୁମେମାନେ ସବୁ ଦେଖିଥିବ, ଭକ୍ତିରେ ଫୁଲ ଆଞ୍ଜୁଳି ଧରି ଗଣେଶଙ୍କୁ ଦେଇଥାଅ। ତାପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଗଣେଶଙ୍କୁ ଯାହା ଭୋଗ କରାଯାଇଥାଏ, ସେସବୁ ପ୍ରସାଦ ହେଇଯାଇଥାଏ। ପିଲାମାନେ ପୁଷ୍ପାଞ୍ଜଳି ଦେଇସାରି ପ୍ରସାଦ ଖାଇଥାନ୍ତି। ପୂଜା ପରଦିନ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ, ମାଟି ମୂର୍ତ୍ତିକୁ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ଶିକ୍ଷାନୁଷ୍ଠାନ ବ୍ୟତୀତ ଘର, କାର୍ଯ୍ୟାଳୟ, କ୍ଲବ ଆଦି ଅଧିକାଂଶ ସ୍ଥାନରେ ଏହା ଖୁବ୍ ଜାକଜମକରେ ପାଳନ କରାଯାଇଥାଏ। ଶେଷରେ ଲେଖିବା, ଆମ୍ଭେମାନେ ଭକ୍ତି ସହକାରେ ଶ୍ରୀ ଗଣେଶଙ୍କୁ ପୂଜା କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇପାରିବା। ଓମ୍ ଗମ୍ ଗଣପତୟେ ନମଃ। ଇଏ ହେଲା ଗଣେଶଙ୍କ ମନ୍ତ୍ର। ଏ ମନ୍ତ୍ର ଜପ କଲେ ଆମର ବିଦ୍ୟା ବୁଦ୍ଧି ଭଲ ହେବ। ଗଣେଶ ବା ଶ୍ରୀ ଗଣେଶ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ପିଲାମାନେ, ରଚନାଟିକୁ ଅଭ୍ୟାସ କର, ସାଙ୍ଗମାନଙ୍କୁ ସେୟାର କର। Thank you.